ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ମୋ ମା ଶାରଳାଙ୍କୁ ଟିକେ ଦର୍ଶନ କରିବେ। ମା ହଉଛନ୍ତି ଶିକ୍ଷା ବାଗଦେବୀ ସରସ୍ୱତୀ, କଳାକାର ମାନଙ୍କର ଅଧିଷ୍ଠାତ୍ରୀ ଦେବୀ। ମାର କୃପା ନହେଲେ ଆଜ୍ଞା ପାଟିରୁ ପଦେ କଥା ବାହାରିବନି। ରାତିରେ ଯଦି ଆଜ୍ଞା ମୂର୍ଖଟିଏ ମା ଦେଉଳରେ ଅଧିଆ ପଡେ, ପାମ୍ପୁଡି ପଡେ, ସକାଳୁ ମା ଯଦି ବର ପ୍ରଦାନ କରିଦିଅନ୍ତି, ତାହେଲେ ରାତି ପାଇଲା ବେଳକୁ ସେ ଜ୍ଞାନୀ ପଣ୍ଡିତ ହେଇଯାଏ। ହଁ ଆଜ୍ଞା, ସେଦିନ ଚଷା ପୁଅ ସିଦ୍ଧେଶ୍ୱର ପରିଡ଼ା ଲେଖିଲେ ବିଶାଳ ବଡ ମହାଭାରତ, ହେଇଗଲେ ସାରଳା ଦାସ। ମା ଶାରଳାଙ୍କ କୃପା ନହେଲେ କଥା ପଦେ ହବନି କି ଲେଖି ହବନି କି ପାଠ ପଢି ହବନି। ଏଇ ସରସ୍ୱତୀ ପୂଜା ଦିନ ଆପଣ ମାନେ ଯିବେ, ମା ଶାରଳାଙ୍କୁ ଦର୍ଶନ କରିବେ। ଏଇ ମା ଶାରଳାଙ୍କ ନିକଟରେ ପାମ୍ପୁଡି ପଡି କହିବେ, ମା, ମୋ ପିଲାର ପାଠ ହଉନି, ମତେ ବୁଦ୍ଧି ଦିଅନ୍ତୁ, ମତେ ବିଦ୍ୟା ଦିଅନ୍ତୁ। ଆପଣ ଯେକୌଣସି କଳା ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ମା ଶାରଳାଙ୍କର କୃପା ଯଦି ହବ ନା ଆଜ୍ଞା, ଆଉ କେହି ଦୁନିଆରେ ଆପଣ